ହ୍ୟାଲୋ, ହାଇ, ନମସ୍ତେ। ଏଇନେ ଆମର ଆସିକି ପହଞ୍ଚିଗଲୁ ବେଙ୍ଗଲୋରରେ। ପ୍ରଥମ ମୋର ଯେମିତି କାମ ହେଲା, ଆଗେ ଗଛପତ୍ର ମୁଁ ଟିକେ ଦେଖିଦେବି। ଏଠି ବି ଆମର ଗଛପତ୍ର ବହୁତ ଭଲସେ ସୁନ୍ଦରସେ ରହିଛି। ଦୀପିକା ମାଆଙ୍କୁ କହିଯାଇଥିଲି ଯେ ଗଛର ଟିକେ ଯତ୍ନ ନେବ, ପାଣି ଦେବ। ସିଏ ପୁରା ପାଣି ଦେଇଥିଲେ, ଗଛ ପୁରା ବଢ଼ିଆ ସେ ରହିଥିଲା। ଫୁଲ ବି ଆସିକି ବହୁତ ସାରା ଫୁଲ ଫୁଟିଥିଲା। ଯେତେବେଳେ ମାନେ ଆମର ଏଠି ବେଙ୍ଗଲୋରରେ ଓହ୍ଲେଇବାର ହେଲା, ମନକୁ ସେତେବେଳେ ଆସିଲା, ଆମେ ତ ସକାଳୁ ସକାଳୁ ପହଞ୍ଚିଯିବୁ, ମୁଁ ଯଦି ଭୁବନେଶ୍ୱରରୁ କିଛି ଫୁଲ ନେଇ ଆସିଥାନ୍ତି, ତାହେଲେ ଆମର ଏଠି ଠାକୁର ପୂଜା ହେଇଥାନ୍ତା। ଆସିକି ତ ଆଉ ସାଙ୍ଗେ ସାଙ୍ଗେ ଏମିତି ମଗେଇ ହେବନି ଫୁଲ, ଆଉ ମାର୍କେଟ ଯାଇକି ଆଣିବା ଟିକେ ମୁସ୍କିଲ ହେଇଯିବ। କିନ୍ତୁ ଦେଖିଲା ବେଳକୁ କ'ଣ ହେଉଛି ନା, ବଗିଚାରେ ମୋର ବହୁତ ସାରା ଫୁଲ ଫୁଟି ଯାଇଛି। ସିଏ ଟୋଟାଲି ଫୁଲ ସେମିତି ତୋଳି ନାହାନ୍ତି। ଏପଟେ କ'ଣ ହେଉଛି, ଲଙ୍କା ଗଛରେ ଆମର ପୁଣି ଫୁଲ ମାନେ ହେଇଯାଇଥିଲା, ଯେଉଁ ଲଙ୍କା ବି ପାଚି ଯାଇଛି, ଲଙ୍କା ହେଇଛି। ସେପଟେ ଗଛ ଗୁଡ଼ା ମାନେ ସବୁ ସୁନ୍ଦର ରହିଛି। ଏଇଟା ଦେଖିକିନା ମନ ମାନେ ବହୁତ ଖୁସି ହେଇଗଲା, ମାନେ ଖୁସମ ଖୁସି ହେଇଗଲା। ଭୁବନେଶ୍ୱର ବି ଯାଇକି ଦେଖିଥିଲି, ସେଠି ବି ଆମର ଗଛପତ୍ର ଠିକ୍ଠାକ୍ ଥିଲା, କିନ୍ତୁ ପୁରୁଣା ଗଛ ହେଲାଣି, ତାକୁ ସଜଡ଼ା ସଜୁଡ଼ି କରିଦେଲି। ଘର ଭିତରକୁ ଏଣ୍ଟ୍ରି ମାରିଲି। ଘରର ହାଲ ସେମିତି ଆମର ଛାଡ଼ିକି ଯାଇଥିଲୁ, ଆସିକିନା ଦେଖିଲୁ, ଠିକ୍ଠାକ୍ ତ ରହିଛି। ତାପରେ ଆମର କ'ଣ ହେଲା ନା, ମୁଁ ଏପଟ ସେପଟ ସବୁ ଦେଖିଦେଉଛି। ମନ ମାନେ କ'ଣ ହେଉଛି, ସେଇଟା ଆଗରୁ ମୋତେ ସେମିତି ଫିଲ୍ ହେଉଥିଲା। ଯେତେବେଳେ ଭୁବନେଶ୍ୱରକୁ ଆସୁଥିଲି, ମାନେ ଯେତେବେଳେ କୁଆଡ଼େ ଯାଉଥିଲୁ, ଆମର ଭୋଗରାଇ ଯାଉଥିଲୁ, ଆସିକି ଯେତେବେଳେ ଭୁବନେଶ୍ୱର ଘରେ ମାନେ ପହଞ୍ଚିଗଲା ପରେ ଯେମିତି ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲି, ମୋତେ କେତେ ସୁନ୍ଦର ଲାଗୁଥିଲା। ବର୍ତ୍ତମାନ ସେଇ ଯେଉଁ ମାନେ ଭାବନା ମୁଁ ପ୍ରକାଶ କରିପାରୁନି। ସେଇଟା ମୁଁ ବେଙ୍ଗଲୋରରେ ଆସିଲା ପରେ ମୋତେ ଏଇଠି ଯେମିତି ଅନୁଭୂତି ହେଲା, ମୋତେ ଲାଗିଲା ଯେ ମୁଁ ମୋ ନିଜ ଘରେ ଆସିକି ଯେମିତି ପହଞ୍ଚିଗଲି। ଏପଟ ସେପଟ ସବୁ ଜିନିଷ ତମର ଥୁଆ ହେଇଛି, ପଡ଼ିଛି, କ'ଣ କେମିତି ବାହାର କରାହେବ। ପ୍ରଥମେ ଆମର ଏଠି କ'ଣ ହେଉଛି ନା, ପାଣି ଷ୍ଟକ୍ ତ ରଖିବାର ଅଛି। ତାପରେ କ'ଣ ହେଇଛି ନା, ମୁଁ ଡ୍ରମ୍ରେ ପାଇପ୍ ପକାଇ ଦେଇଛି। ବହୁତ ଦିନ ହେଲା ଆମର କ'ଣ ହେଉଛି, ପାଣି ଏମିତି ଧରିବାର ପକଡ଼ିବାର ଆଦତ ମାନେ ଚାଲି ଯାଇଥିଲା। ମୁଁ ସେପଟେ କ'ଣ କରିଛି, ଡ୍ରମ୍ରେ ପାଇପ୍ ପକାଇ ଦେଇଛି। ଏପଟେ କାମ ବି ଚାଲିଛି, କାହିଁକିନା ଖିଆପିଆ ହେବ, ତାପରେ ପୁଅ ରେଡ଼ି ହେଇକିନା ଅଫିସ୍ ଯିବ। ତଥାପି ଥକାନ ବି ଲାଗୁଛି। ହଁ, ଗାଡ଼ିରେ ବସିକି ଶୋଇ ଶୋଇକି ଆସିଛୁ, କିଛି ତ ଟିକେ ଟାୟାର୍ଡ଼ ଲାଗିବ। ସେପଟେ ଏପଟେ ହେଇସାରିଲା ବେଳକୁ କ'ଣ ହେଇଛି, ପାଇପ୍ଟା ଖସିଯାଇଛି। ଖସି ଯାଇକି ମାନେ ଆମର ସେପଟେ ରୋଷେଇ ଘରେ, ବେଡ଼ରୁମ୍ରେ ସବୁ ପାଣି ମାନେ ଚଲାଚଲ। ମୁଁ ଯେତେବେଳେ ସେପଟେ କାମ କରୁଛି ରୋଷେଇ ଘରେ, ମୋ ପାଦ ତଳ ଦେଇ ପାଣିଟା ପଳେଇ ଆସିଲା। ମୁଁ କହିଲି, କ'ଣ ପାଣି ପଳେଇ ଆସିଲାଣି? ମୁଁ ଟିକେ ଡରିଗଲି। ଦେଖିଲା ବେଳକୁ ପାଇପ୍ଟା ଖସି ଯାଇଛି ଡ୍ରମ୍ରୁ। ଧାଇଁକିନା ଆସିକି ବନ୍ଦ କଲି। ତାପରେ ସିଏ ତ ମୋର କାମ ଡବଲ୍ ହେଇଗଲା ଆଉ ଦ୍ୱିଗୁଣା କାମ। ମାନେ ଯେମିତି ଖୁସି ହେଉଥିଲି ଗଛକୁ ଦେଖିକି, ବଢ଼ିଆ ସେ ସୁନ୍ଦର ସେ ଗଛ ଅଛି, ଘର ଭିତରୁ ପଶିଲି ବି ସବୁ ଠିକ୍ଠାକ୍ ଅଛି, ଦେଖିଲା ବେଳକୁ ପାଣି ଚଲାଚଲ। ସେ ବହୁତ ଟାଇମ୍ ଲାଗିଲା ସେ ସବୁ ସଫା କରିବା ପାଇଁ, କାହିଁକି ନା ଆମର ଏଠି ପାଣି ଡ୍ରେନେଜ୍ ସିଷ୍ଟମ୍ ନାହିଁ, ପାଣି ବାହାରକୁ ଯାଇପାରିବ ନାହିଁ। ତେଣୁ ଏମିତି ଅଖା ଫଖା ପକାଇ ପୋଛାପୋଛି କଲି। ଅଛି, କଷ୍ଟ ଭୋଗିବାର ଅଛି, କଷ୍ଟ ଭୋଗିଗଲି। ତାପରେ କ'ଣ ହେଲା ନା, ଟିକେ ଜଳଖିଆ ଟିଫିନ୍ ହେଇଗଲା। ଖାଇସାରିଲା ପରେ ପୁଅ ତାର ସେପଟେ ରେଡ଼ି ହେଉଛି। ମୁଁ ଏପଟେ କ'ଣ କଲି, ବ୍ୟାଗ୍ରୁ ଆମର ଟ୍ରଲି ବ୍ୟାଗ୍ ସବୁ ବାହାର କଲି ଆଉ ତା ଭିତରୁ ଜିନିଷ କ'ଣ ମାନେ ବାହାର କରାଯିବ, କ'ଣ କେମିତି ସବୁ ପ୍ୟାକିଂ କରିକି ନେଇ ଆସିଥିଲି। ମୋର ଗୋଟେ ସିଷ୍ଟମ୍ କ'ଣ ହେଉଛି, ଖାଲି ବ୍ୟାଗ୍ରେ ଯେ କପଡ଼ା ରହିବ ତା ନୁହଁ, ସେଥିରେ ବି ଅନ୍ୟାନ୍ୟ ଜିନିଷ ପ୍ୟାକିଂ କରିକି ଆଣିହେବ। କାହିଁକିନା କପଡ଼ା ତ ଏତେ ନଥିଲା। ପୁଅର ଆମର ଦଶହରା ସପିଂ କରିଦେଇଥିଲୁ। ମୋର ସେମିତି ବେଶୀ କିଛି ଆଣିନଥିଲି, ଯାହା ଦଶହରା ପାଇଁ ହେଇଯିବ। ତେଣୁ ଆମର ସବୁ ଜିନିଷ ବାହାର କଲେ। ପୁଣି ତା ସାଥିରେ କ'ଣ ହେଉଛି ନା, ଠାକୁରଙ୍କର ଲୁଗା ଆଉ ମୁକୁଟ ପ୍ରସ୍ତୁତ ଆଗକୁ କରିବା ପାଇଁ ମୁଁ ଲେସ୍ ବି ଏବେ ନେଇ ପଳେଇ ଆସିଲି, କାହିଁକିନା ଆଗକୁ ହେଇପାରିବ, ସୁବିଧା ସୁଯୋଗ ପାଇବି ନ ପାଇବି। ଆମର ବ୍ୟାଗ୍ ଭିତରୁ ସବୁ ବାହାର କଲା। କିଛି ପ୍ଲେଟ୍ ବି ନେଇ ଆସିଲି ତା ସାଙ୍ଗରେ। ଆଗକୁ କ'ଣ ହେଉଛି, ପୁଅର ବାର୍ଥଡ଼େ ବି ରହିଛି, ଆମର ଅରାନ୍ଧ ରହିଛି ବହୁତ ସାରା। ମାନେ ଏବେ ଆମର ଯେମିତି ପାର୍ବଣ ଷ୍ଟାର୍ଟ ହେଇଗଲା। ତେଣୁ ଜିନିଷ ସବୁ ବାହାର କଲି। ଏଇଥର ଯେଉଁ ଯାଇଥିଲୁ, ପୁଅ ମୋତେ ସେଇଠୁ କହିଥିଲା, ମାମା, ଆମର ଲ୍ୟାପଟପ୍ଟା ରଖିବା ପାଇଁ ଏଠି ଟିକେ ଅସୁବିଧା ହେଉଛି। ଆମେ ଖଟ ଉପରେ ଲ୍ୟାପଟପ୍ଟା ରଖିଲା ବେଳକୁ ଖଟ ଉପରେ ବସୁଛୁ ଦେଖିବା ପାଇଁ, ପୁଣି ପୁଅ ତାର ଲ୍ୟାପଟପ୍ ଚଲେଇବା ପାଇଁ, ଆଉ ଇଆଡ଼େ ସିଆଡ଼େ ଗୋଟେ ଗୁଡ଼ାଏ ଜିନିଷ ପଡ଼ି ରହୁଛି। ଏଇ ଯେଉଁ ମାନେ ଟେବୁଲଟା ଆମର ଭୁବନେଶ୍ୱରରେ ପଡ଼ିଥିଲା, ବହୁତ ମାନେ ବହୁତ ଆଗରୁ ଆଣିଥିଲି। ମୁଁ ତାକୁ କହିଲି, ସେଇଟା ନେଇଯିବା କି? କହିଲେ, ହଁ ମାମା, ସେଇ ଟେବୁଲଟା ନେଇଯାଅ। ତେଣୁ ଟେବୁଲଟା ସେପଟେ ନେଇ ଆସିଲି। ତା ସାଙ୍ଗରେ କ'ଣ ହେଲା ନା, ଗୋଟେ ଭଲ ଜିନିଷ ପାଇଗଲି, ଦୋଳି। ମୁଁ ଯେତେବେଳେ ମାନେ ଆମର ରଜ ସଂକ୍ରାନ୍ତିରେ ଏଠି କୁଆଡ଼େ କିଛି ପାଇଲି ନାହିଁ, ଦୋଳି ବି ପାଇଲି ନାହିଁ, ଆମର ବି କିଛି ନଥିଲା, ମନ ବହୁତ ଦୁଃଖ ହେଇଥିଲା। ଷ୍ଟୁଲରେ ବସିକି ଝୁଲୁଥିଲି। ସାର୍ଙ୍କୁ ବି କହିଥିଲି, ମୁଁ କହିଲି ଆମର ରଜ ସଂକ୍ରାନ୍ତି ଟାଇମ୍ରେ ଯେ ଭୁବନେଶ୍ୱରରେ କ'ଣ ହୁଏ ନା, ସବୁ ଗଛରେ ଦୋଳି, ମାନେ ରାସ୍ତା କଡ଼ରେ ସବୁ ବିକ୍ରି କରନ୍ତି। ମୁଁ କହିଲି, ଗୋଟେ ଦୋଳି ଆଣିକି ରଖିଥିବ ନା। ନା, କ'ଣ ହେବ? ମୁଁ କହିଲି, ଏଇଠି ବେଙ୍ଗଲୋରରେ ଗଲେ ଆମେ ଯେବେ ନେଇ ଆସିବା, ନହେଲେ ତୁମେ ଯେବେ ଆସିବ ନେଇଯିବ। ଆମର ସେସବୁ ଫାଲତୁ କଥା, କାମ କରୁଛୁ ତୁ, କାହିଁକି ସେସବୁ କରୁଛୁ? ଏ ଦୋଳି ଫୋଳି କିଛି ନାହିଁ। ଯେତେବେଳେ ଆମର ଭୋଗରାଇ ଗଲୁ, ମୁଁ ମାର୍କେଟ ଯାଇଥିଲି। ମାର୍କେଟ ଦେଖିକି ଦେଖିଲା ବେଳକୁ ଗୋଟେ ଜାଗାରେ ଏମିତି ଦୋଳି ଟଙ୍ଗା ହେଇଛି। ତାପରେ ଦେଖିକି ପ୍ରଥମେ ଆକ୍ଚୁଆଲି ମୁଁ ଟିକେ ବୁଝିପାରିଲିନି, କ'ଣ ଧର ରସି ଫସି କ'ଣ ବିକ୍ରି ହେଉଛି। ଭଲସେ ନିରୀଖିକି ଦେଖିଲା ବେଳକୁ ଦୋଳି। ଆରେ, ମୋ ମନ ତ ପୁରା ଖୁସମ ଖୁସି ହେଲା। ମୁଁ କହିଲି, ନାଇଁ, ଏଇଠୁ ନେଇଯିବି। ତାପରେ ସେଠୁ ଦଉଡ଼ି ବି ସବୁ ନେଇ ଆସିଲି ଟଙ୍ଗିବା ପାଇଁ, ଦୋଳି ବି ନେଇ ଆସିଲି। ଏଠି ବେଙ୍ଗଲୋରରେ ଜାଗା ସେମିତି ନାହିଁ, ଫିର୍ ବି ଝୁଲି ତ ହେବନି, କିନ୍ତୁ କିଛି ତ କେଉଁଠି ଗୋଟେ ଟଙ୍ଗେଇବି, ପ୍ଲାନିଂ କରିବି ନିହାତି ଭାବରେ। ତାପରେ ସେଠୁ ଦୋଳି ଆଣିଲି। ଆଉ ବାକି ମୁଢ଼ି ଫୁଡ଼ି କ'ଣ ଆମର ସବୁ ଯେଉଁ ଆଣିଲେ, ଅଖା ଧରିକି ଆସିବା ମୁସ୍କିଲ ହେଲା। ପୁଅର ବି ମାନେ ଦେହ ଟିକେ ଭଲ ଲାଗୁନଥିଲା, ମୋତେ ବି ଭଲ ଲାଗୁନଥିଲା। ତା ସାଙ୍ଗରେ କ'ଣ ହେଉଛି, ଆମର ଯେଉଁ ଏଇଠୁ ଷ୍ଟେସନରୁ ଓହ୍ଲେଇକି ଗାଡ଼ି ପର୍ଯ୍ୟନ୍ତ ଗଲାବେଳକୁ ବି ବହୁତ ମୁସ୍କିଲ। ଫିର୍ ବି ଲଗେଜ ହେଇଗଲା। ପୁଅ ମନା କରିଥିଲା, ମାମା, ବେଶୀ କିଛି ଲଗେଜ କରିବ ନାହିଁ, ତାକୁ ହିଁ ଦେବା ପାଇଁ ପଡ଼ିବ। ମୁଁ ନିଜକୁ ସମ୍ଭାଳିକି ଆସିବା ବଡ଼ ମୁସ୍କିଲ ହେଇଯାଏ। କିନ୍ତୁ ମୁଢ଼ି ମାନେ ବସ୍ତାଟା ହେଇଥିଲେ ନେଇକି ପଳେଇ ଆସିଥାନ୍ତି। ଯାହା ବି ହଉ, ମୁଢ଼ି ନହେଲେ ତ ଆମ ବାଲେଶ୍ୱର ମାନଙ୍କର ହେବନି। ତାପରେ ଆମର ଆଉ ଗୋଟେ ଯେଉଁ ଟଣା ବ୍ୟାଗରୁ ତା ଭିତରୁ ସବୁ ଜିନିଷ ଫିନିଷ ବାହାର କରାହେଉଛି। ଏମିତି ଖୁଚୁରା ମୁଚୁରା, ମାନେ ଲଗେଜ ନ ହେଲେ ବି ଖୁଚୁରା ମୁଚୁରା ଜିନିଷ ହେଇଯିବ। ସାର୍ଙ୍କୁ ବି ସେଇଠୁ କହିଥିଲି, ମୁଁ କହିଲି, ଛାତରୁ ଆମର ସେଠୁ ସକାଳୁ ବାହାରିଥିଲି, ମୁଁ କହିଲି, ତୁଳସୀ ଗଛ ନେଇ ଆସିଥିବ। କାହିଁକିନା ବେଙ୍ଗଲୋରରେ ମୋର ପ୍ରାୟ ସବୁ କିଛି ହେଉଛି, ତୁଳସୀ ଗଛ ଅଛି, କିନ୍ତୁ ବେଶୀ ମାତ୍ରାରେ ଗଛ ହେଇପାରୁନି। ତେଣୁ ସେଇଠୁ ହେଲା କ'ଣ ନା, ସେଠି ତୁଳସୀ ଗଛ ନେଇ ଆସିଥିଲେ। ତା ସାଙ୍ଗରେ ମା କ'ଣ ଗୋଟେ ମକା କଟର ଆଣିଥିଲା, କିନ୍ତୁ ସେଥିରେ ସେ ମକା କାଟି ପାରୁନଥିଲା, ହାତ ତାର ଦରଜ ହେଉଥିଲା। ସାର୍ ସେପଟେ ଗୋଟେ କ'ଣ କଟର ଆଣିଥିଲେ, ଯେଉଁଥିରେ ପରିବା କଟା ହେବ, କିନ୍ତୁ ସେଥିରେ ବି ସେ ପରିବା କାଟି ପାରୁନଥିଲେ। ସବୁ ସେମିତି ପଡ଼ିଥିଲା। ମୁଁ କହିଲି, କ'ଣ ସବୁ ଜିନିଷ ତ ପଡ଼ିଛି, ଦେଇଦିଅ, ଆମର ସେଠି ୟୁଜ୍ ମୁଁ କରିଦେବି। କାହିଁକିନା ଯାହା ହେଲେ ଆସିଛି ତ, ପଇସା କାହିଁ ବର୍ବାଦ କରିବା? ସେସବୁ ଜିନିଷ ନେଇ ଆସିଲି। ତାପରେ ଆଗକୁ ଦେଖାଯିବ କ'ଣ କେମିତି ସବୁ ଆମର ମାନେ ସେ ଯେଉଁ ଜିନିଷ ଗୁଡ଼ାକ ନେଇକି ଆସିଲି କଟା ହେବ। ମେନ୍ ଜିନିଷ ବାହାରିଲା ଏବେ ଆମ ବ୍ୟାଗ୍ ଭିତରୁ ଗଛ। ପୁଅ ମୋତେ ମନା କରିଥିଲା, ମାମା, ବେଶୀ କିଛି ଜିନିଷ ନେବନି। ମା ବି ସେପଟେ କିଛି ଚାରା ବନେଇକି ରଖିଥିଲା, ଦେବ କହୁଥିଲା। ଆଉ ସେଇଟା ବି ହେଉଛି କ'ଣ, ମନା କରିଦେଲି। ମୁଁ ନାଇଁ, ଏତେ କିଛି ନେବିନି। ସେଇଠି ଆମର ଭୋଗରାଇ ମାର୍କେଟରେ ସେଦିନ ହାଟବାଳି ଥିଲା, ଚାରାବାଲା ଆସିଥିଲା। ମୁଁ ତ ବୁଲୁଛି, ବୁଲି ମାନେ ମାର୍କେଟ ଟିକେ ବୁଲିକି ଏମିତି ଦେଖୁଛି କ'ଣ କ'ଣ ଜିନିଷ ନେବା। କିଛି ଯାଇକି ମଞ୍ଜି ସବୁ କିଣିକି ନେଇକି ଆସିଲି, ଏଠି ଚାଷ କରିବି, ମାନେ ଲଗେଇବି ସବୁ ଆମର ଶାଗ ମଞ୍ଜି ଗୁଡ଼ାକ। ତା ସାଙ୍ଗରେ କ'ଣ ହେଉଛି ନା, ଗଛ ଯେତେବେଳେ ଦେଖିଲି, ମାନେ ଲୋଭ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି, ହଉ ତାହେଲେ ବେଶୀ କିଛି ତ ନେବାର ନାହିଁ, ପୁଅ ବି ମନା କରିଥିଲା। ଏଇଟା କ'ଣ ହେଉଛି, ଚାରାବାଲାଙ୍କ ଯେଉଁ ଗଛ, ସେଇଟା ହେଉଛି କଲମୀ ଗଛ। ଆଉ ସେଇଟା ମାନେ ପୁରା ମାଟି ସହ ତାର ପଳେଇ ଆସିବ, ଆଉ ଏଠି ମରିବାର ନାହିଁ, ଭଲସେ ରହିବ। ତାପରେ କିଛି ଗଛ ଟିକେ ମାନେ ସବଳ ହେଇଗଲେ ତାକୁ ମୁଁ ଲଗେଇଦେବି। ଗୋଟେ ମନ୍ଦାର ଗଛ ଆଉ ଗୋଟେ ସେଇ ଅଶୋକ ଗଛ, ଯେଉଁ ଦୁଇଟା ଗଛ ନେଇ ଆସିଥିଲି ଲୁଚେଇକି। କେହି ଜାଣିନଥିଲେ, ସାର୍ ବି ଜାଣିନଥିଲେ, ପୁଅ ବି ଜାଣିନଥିଲା। ମା ବି ମାନେ ଯେତେବେଳେ କହିଲା, ତୁ ଆଉ କିଛି ଝିଅ ଗଛ ନେବୁ କି? ମୁଁ କହିଲି, ନାହିଁ, କିଛି ଗଛ ଦେବାର ନାହିଁ। ଏବେ ଆମର ମାନେ ବହୁତ ସାରା ଲଗେଜ ହେଇଯାଉଛି, ଆଉ ଦେହ ବି ଭଲ ନାହିଁ। ପୁଣି ଆଗ ସିଜିନ୍ କେବେ ଆସିଲା ଆଉ କିଛି ଗଛ ନେଇ ଆସିବା। ଆଉ ତ ଗଛ ପ୍ରିୟ, ଆପଣମାନେ ତ ସବୁ ଜାଣିଛନ୍ତି, ଗଛ ବିନା ଯେମିତି ମୁଁ ବଞ୍ଚି ପାରିବି ନାହିଁ। ତାପରେ ଆମର ଟେବୁଲ୍ ଯେଉଁ ବାହାର କଲି, ପୁଅ ତାର କ'ଣ ହେଉଛି, ସେଇ ଟେବୁଲରେ ତାର ମାନେ ଲାପଟପ୍ ଲଗେଇବାର ଲାଗିଗଲା, ଜିନିଷପତ୍ର ସଜାଡ଼ିକି ରଖିବାର ଲାଗିଗଲା। ଆପଣମାନଙ୍କୁ ଦେଖେଇଲି। ଆଉ ବାକି ସାରା ମାନେ ଜିନିଷ ରହିଛି ଆମର, କେମିତି କ'ଣ ସେଇ ଯେଉଁ କଟର ମେସିନ୍ ଗୁଡ଼ାକ ଆମେ ବ୍ୟବହାର କରିବୁ। ତା ସାଙ୍ଗରେ ଆମର ରୋଷେଇ ବୋଷେଇ ହେବ। ଏଠି ତ ବଗିଚାରେ ବି ଆମର ପୁଇ ବଢ଼ିଆ ସେ ହେଇଯାଇଛି ଛନଛନିଆ। ଆପଣଙ୍କୁ ଦେଖିଲେ, ଆପଣ ଦେଖିବେ, ନିହାତି ଭାବରେ ପସନ୍ଦ କରିବେ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ବ୍ଲଗ୍ଟି କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ପୁଅର ତାର ଫରମାଇଶ ଥିଲା, ତାର ଯେଉଁ ଅଫିସ୍ ଷ୍ଟାଫ୍ ସାଙ୍ଗମାନେ କହିଥିଲେ ଯେ ଏଥର ଯାଉଛୁ, ଓଡ଼ିଶାର ସ୍ପେଶାଲ ଛେନାପୋଡ଼ ଧରିକି ଆସିବୁ। ସେମାନେ ଖାଇବେ କହିଥିଲେ। ଗଲାଥର ଯେଉଁ ଯାଇଥିଲି, ଆମର କିଛି ସେମିତି ମିଠା ଆଣିନଥିଲୁ। ତାପରେ ସମସ୍ତେ ସବୁ ଯାଇଥିଲେ ଡିସେମ୍ବରରେ, ସବୁ ମିଠା ଫିଠା ଧରିକି ଆସିଥିଲେ। ପୁଅ ସେଇଠୁ କହିଲା, ଆଉ ଠିକ୍ ଅଛି, ମିଠା ନ ଆଣିଲେ କ'ଣ ହେଲା? ମିଠା ବନେଇବା ଲୋକ ତ ମୋ ପାଖରେ ଅଛନ୍ତି। ତେଣୁ ମୋତେ କହିଲା, ମାମା, କ'ଣ ମିଠା ସ୍ପେଶାଲ ବନେଇ ପାରିବ? ମୋର ଏତେ ମିଠା ଭଲ ହୁଏନି, ମିଠା ଆଇଟମ୍ ମୁଁ ଏତେ ଭଲ ବନେଇ ପାରେନି, କାହିଁକିନା ମୋତେ ମିଠା ହିଁ ପସନ୍ଦ ନୁହେଁ। ତେଣୁ ମୁଁ କ'ଣ କରିଥିଲି ନା, ନଡ଼ିଆ ଲଡ଼ୁ ବନେଇ ଦେଇଥିଲି, ସେଇଟା ସମସ୍ତଙ୍କୁ ପସନ୍ଦ ଆସିଥିଲା। ଏଥର କହିଲା, ନାଇଁ ମାମା, କିଛି ବନେଇବାର ନାହିଁ, ତୁମେ ଆମର ଛେନାପୋଡ଼ ନେଇଯିବୁ ଆଉ ପିଲାମାନେ ସେଠି ଖାଇବେ। ତେଣୁ ଛେନାପୋଡ଼ ନେଇ ଆସିଥିଲା, କଟା ହେଇଗଲା। ପୁଅ ତାର ଅଫିସ୍ ନେଇକି ଯିବ। ବର୍ତ୍ତମାନ ମୁଁ ରହିଲି। ନେକ୍ସଟ ଭିଡ଼ିଓର ଇନ୍ତଜାର କରନ୍ତୁ। ପୁଣି ଆସିବି କହିଲି। ଜୟ ଜଗନ୍ନାଥ। ହଁ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ବାଏ।